ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାଗିଯାଇ କାନ୍ଥରେ ବ୍ୟାଟ୍ ପିଟିଲେ ଋଷଭ ପନ୍ତ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କରିଛି। ଏହିପରି ଭାବେ ଋଷଭ ପନ୍ତଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ କ୍ରମାଗତ ଦ୍ୱିତୀୟ ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ 26 ବଲ୍ରେ 28 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଆଉଟ୍ ହେବା ପରେ ଋଷଭ ପନ୍ତ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ। ସେ କାନ୍ଥରେ ବ୍ୟାଟ୍ ପିଟିଥିଲେ। ଋଷଭ ପନ୍ତ ଆଉଟ୍ ହେବା ପରେ ନିଜ ଉପରେ ବହୁତ ବିରକ୍ତ ଦେଖାଯାଉଥିଲେ। ଯୁଜବେନ୍ଦ୍ର ଚହଲଙ୍କ ବଲ୍ରେ ଋଷଭ ପନ୍ତ ଆଉଟ୍ ହୋଇଥିଲେ। ସେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସର ସ୍କୋର 13.1 ଓଭରରେ 4 ୱିକେଟ୍ ହରାଇ 105 ରନ୍ କରିଥିଲା। କିନ୍ତୁ ପେଭିଲିୟନକୁ ଫେରିବା ପରେ ଋଷଭ ପନ୍ତ ବହୁତ ରାଗି ଯାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରାଗରେ ତାଙ୍କ ବ୍ୟାଟ୍କୁ କାନ୍ଥରେ ପିଟିଥିଲେ। ଏବେ ସୋସିଆଲ ମିଡିଆରେ ଋଷଭ ପନ୍ତଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି।